ନମସ୍କାର, ହାପି ହୋଲି ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ସବୁ କୁଶଳ ତ? ହୋଲିର ମାହୋଲ ରଙ୍ଗ ରଙ୍ଗାର ମାହୋଲ, ହୋଲିର ମାହୋଲ ରଙ୍ଗ ରଙ୍ଗାର ମାହୋଲ। ଏଇ ରଙ୍ଗ ରଙ୍ଗାର ମାହୋଲକୁ ଆଉ ଟିକେ ରଙ୍ଗେଇବା ପାଇଁ ମୋତେ ଲାଗିଲା ମୁଁ ଗୋଟେ ଭିଡ଼ିଓ ଆଣିବା ନିହାତି ଦରକାର। ଭିଡ଼ିଓଟି ଟିକେ ଲମ୍ବା ହୋଇଥାଇପାରେ, କିନ୍ତୁ ବୋରିଂ ନୁହଁ, ଏହା ଗ୍ୟାରେଣ୍ଟି ମୁଁ ଦେଉଛି। ହୋଲି ଆସି ଚାଲିଯିବ, କିନ୍ତୁ ମୋ କମେଣ୍ଟ ଦେଖି ଆପଣମାନେ କିରି କିରି କୁତୁ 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 ହିଁ ଆପଣ ହସୁଥିବେ। ଯେତେ ରଙ୍ଗ ଖେଳୁଛ ଖେଳ, କିନ୍ତୁ ବୁଢ଼ାମାନଙ୍କଠାରୁ ଟିକେ ହୁସିଆର। କିଛି ବୁଢ଼ା ଅଛନ୍ତି, ଟିଙ୍ଗା ବୁଢ଼ା ଅଛନ୍ତି, ତମେ ତାକୁ ରଙ୍ଗ ମାରିଦେବ, ତମ ବୋପା ଆସ 14 ପୁରୁଷ ଆଡ଼ୁ ଶୋଧି ଆସିବେ। ତମକୁ କିଛି ସମୟ ପାଇଁ ଫିଲ୍ ହେବ, ଏ ଜୀବନ ରଖି ଲାଭ କ'ଣ, ମରିଯିବା ଭଲ କି ଗୋଟେ 2-4 ଟଙ୍କାର ବିଷ ଆଣିଦିଅ, ମୁଁ ଖାଇକି ମରିଯାଏ। ମୁଁ କହିଲି, ଆରେ ବୁଢ଼ା, ତୁ ତ ପକ୍କା ରସିକିଆ ଅଛୁ। କିନ୍ତୁ ମୋ ଜେଜେ ସେମିତି ଜମା ନୁହଁ। ମୋ ଜେଜେ ପଗଲା ପକ୍କାର। ହୋଲି 15 ଦିନ ଥବ, ବୁଢ଼ା ଖାଲି ଚିରଚିରି ବାଜି କହିବ, ଏ ସେ କବାଟ ଦେ, ଏ ସେ ଝରକା ଦେ, ଏ ସେ ଛାତ ଉପରେ କବାଟଟା ଦେଇଦିଆ। ମୁଁ କହିଲି, ଆରେ ଜେଜେ, କାହିଁ ସେମିତି ହେଉଛ? ଯେଉଁଦିନ ହୋଲି, ମୁଁ ତୁମକୁ ସେଇଦିନ ନେଇକି ଗାଁ ଲାମିନେସନ୍ କରିଦେବି। ଟୋଟାଲ୍ ଟେନସନ୍ ନେବାର ହିଁ ନାହିଁ। ବୁଢ଼ା କହିଲା, ଆରେ ବାପା, ତୁ ଜାଣିନୁ, ଇଏ ବଦମାସିଆ ପିଲା ଗୁଡ଼ା କେଉଁଆଡ଼ୁ ଆସି କେଉଁ ପଟେ ରଙ୍ଗ ମାରିଦେଇ ଯିବେ, ତୁ କିଛି ଜାଣିପାରିବୁନି। କିନ୍ତୁ ହୋଲିରେ ବାପାଙ୍କର ବହୁତ ଟେନସନ୍। ମାର୍ଚ୍ଚ ମାସ ଏକ୍ଜାମ୍ ଟାଇମ୍, କିନ୍ତୁ ପିଲାମାନଙ୍କର ଢୋ। ଗତ ବର୍ଷ ମୋର ନବମ ପରୀକ୍ଷା ଥାଇ ମୁଁ ଛକରେ ଯାଇ ଗୋଡ଼ ହାତ ଟେକିକି ନାଚୁଛି। ବାପା ଯାଇ ପହଞ୍ଚିଗଲେ। କହିଲା, ରେ, ତୋର ବା ପରୀକ୍ଷା? ମୁଁ କହିଲି, ଆରେ ବାପା, ହଁ ତ, ମୋର ପରୀକ୍ଷା। ଏ ବହି ଆଣ, ବହି ଆଣ। ମୁଁ ସେଇଠୁ ବହି ଆଣିକି ଘରକୁ ଆସିଲି। ମୋ ମା କିନ୍ତୁ କହିବ, କାହିଁ ସେ ଗେଜେ ଗେଜେ ହେଉଛ, କାହିଁ ସେ ଗେଜେ ଗେଜେ ହେଉଛ କହିଲ? ସେ ଯାଉ, ଆଜି ହୋଲିଟା, ସାଙ୍ଗମାନେ ସହିତ ହୋଲି ଖେଳୁ। ବାପା କହିବେ, ତମରି ଗୁଣ ସକାଶେ ତା ମୁହଁ ପୋଡ଼ି ଯାଉଛି। ଆଉ ପରୀକ୍ଷାରେ କ'ଣ ଆଳୁ ରଖିବ, ଆଳୁ? ବୋଉ କହିଲା, ହଁ, ଆଳୁ ରଖୁ, କ'ଣ ଅଛି? ତମେ ତ ହାଟ ବାଟ କରିବାକୁ ଯାଉନି, ସେଇ ଯୋଗୁଁ ମୁଁ ଆଳୁ ଝୋଳ ଟିକେ କରିଦେବି, ତମେ ଖାଇବ। ଆଉ ହୋଲିରେ କିନ୍ତୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଉଛି ଭାଉଜମାନଙ୍କର। ହୋଲିରେ ଭାଉଜର ଫୁଲ୍ ନଖରା ଯେ ତମେ ତାଙ୍କୁ ରଙ୍ଗ ମାରିବାକୁ ଯିବ, ସେ କେମିତି କହିବେ ଦେଖ, ନାଇଁ ନାଇଁ, ମତେ ଛାଡ଼ିଦିଅ, ଏ ମତେ ଛାଡ଼ିଦିଅ, ମୁଁ ଗାଧେଇ ପଡ଼ିଛି। କି ଆଜି ହୋଲି, ତମର ପୁଳା ପୁଳା ଦିଅର, ଗାଧେଇ ପଡ଼ୁଥିଲ କେମିତି? ଏଇଟା ଥିଲା ତାଙ୍କର ମୁହଁର କଥା। ତାଙ୍କ ମନ ଭିତରେ ଭାବୁଥିବେ, ଏଇ ଆଜି ହୋଲି, କେହି ଦିଅର ଫିଅରକୁ ଆସିଲେନି, ଭାଉଜକୁ କ'ଣ ଭୁଲିଗଲେ ନା କ'ଣ? ଏମିତି ତାଙ୍କର ମନ ଭିତରେ ଥବ। କିନ୍ତୁ ହୋଲିରେ ମୁଁ ଜମା ଝିଅ ପିଲାଙ୍କୁ ରଙ୍ଗ ମାରେନି। କାହିଁ କହିଲୁ? ଆର ବର୍ଷ ମୋ ସାଙ୍ଗ କେମିତି କ'ଣ କରି ସେ ଝିଅଟାକୁ ରଙ୍ଗ ମାରିଥିଲା ଯେ ଏବେ ଯାଏଁ ବି ତାଙ୍କର କେସ୍ ଫାଇନାଲ୍ ହେଇପାରୁନି। ମୁଁ ସେଇ ଯୋଗୁରୁ ଜମା ଝିଅ ପିଲାଙ୍କୁ ରଙ୍ଗ ମାରେନି। ହୋଲିରେ ବହୁତ ପିଲା ବହୁତ ହାର୍ଡ଼ କଲର୍ ୟୁଜ୍ କରୁଛନ୍ତି, ହାର୍ଡ଼ କଲର୍। ଆର ବର୍ଷ ମୋ ସାଙ୍ଗ କି ରଙ୍ଗ ମାରିଥିଲା ମୋ ଗାଲରେ, ଲାଇଫ୍ ବୟ ସାବୁନ, ଓକେ ସାବୁନ ପର୍ଯ୍ୟନ୍ତ ଲଗେଇଥିଲି, କିନ୍ତୁ ଗାଲରୁ ରଙ୍ଗ ଛାଡ଼ିଲାନି। ଚମଡ଼ା ଉତୁରିଗଲା ପଛେ, କିନ୍ତୁ ମାଉଁସ ଦେହରେ ରଙ୍ଗ ଟିକେ ଲାଗିକି ରହିଲା। ବାପା କହିଲେ, ଚାଲ ଚାଲ ଚାଲ, ସେ ମେଡ଼ିକାଲ ଦେଖିବାକୁ ଚାଲେ। ମୁଁ ମେଡ଼ିକାଲକୁ ଗଲି। ସେଠି ଯାଇ ଡାକ୍ତରମାନେ କହିଲେ, ଏ ହେ, ଏଇଟା ତ ସିଭିୟର କେସ୍, ଏଠି ହେବନି, ତୁମେ 6 ନମ୍ବର ପଳାଅ। 6 ନମ୍ବର ଗଲା ପରେ ନର୍ସ 15 ଦିନର ଘଷାଘଷି ପରେ ସେ ରଙ୍ଗ ଛାଡ଼ିଲା। ମୁଁ ଗାଁରେ ଆସି କହିଲି, ଆରେ, ତୁ କେମିତି କ'ଣ ରଙ୍ଗ ମାରିଥିଲୁ ଯେ ଏଠି ନ ହୋଇ 6 ନମ୍ବର ଯାଇ କାମ ଦେଲା? ନା ଆରେ, ମୁଁ ଆଲକେତ୍ରା ଆଉ ପିଚୁ ଆଉ କାଳି ଗାଈ ଗୋବର 2 ଚାମଚ ପକେଇ ଗୋଟେ ମିକ୍ସ ଆମେ ଗୋଟେ ରଙ୍ଗ ଉଦ୍ଭାବନ କରିଥିଲୁ। ମୁଁ କହିଲି, ଆରେ, ତୋତେ ତ ନୋବେଲ ପୁରସ୍କାର ମିଳିବା କଥା ରାସାୟନିକ ବିଜ୍ଞାନରେ, ତୋତେ ମିଳିନି କାହିଁକି? ଏମିତି କ'ଣ ମିଳିନି? ହୋଲିରେ କ'ଣ ଏମିତି ରଙ୍ଗ ଲଗେଇବା କଥା? ହୋଲିରେ ଏମିତି ରଙ୍ଗ ଲଗେଇବା କଥା, ରଙ୍ଗ ଛାଡ଼ିଯିବ, କିନ୍ତୁ ରଙ୍ଗ ଲଗେଇଥିବା ଲୋକଟି ମନେ ଥିବ। ହଁ, କିନ୍ତୁ ରଙ୍ଗ ମାରିବ, ତା ପରଦିନ ଆସି ଲୋକଟା କହିବ, ଆରେ, କି ରଙ୍ଗ ମାରିଥିଲୁ କିରେ, ସାଙ୍ଗେ ସାଙ୍ଗେ ଲଗଉ ଲଗଉ ଛାଡ଼ିଗଲା। ଏମିତି ରଙ୍ଗ ଲଗେଇବା କଥା। ହୋଲିରେ ଜମା ଘରୁ ବାହାରନ୍ତିନି। କାହିଁକି ନା ରାମଚନ୍ଦ୍ର ଭଳି ଘରୁ ବାହାରିଥିବେ, କିନ୍ତୁ ଉତ୍ତୁପାତିଆ ଟୋକାମାନେ ଆପଣଙ୍କୁ ଜାମ୍ବବାନ କରି ଘରକୁ ଫେରାଇବି।